ଢିଙ୍କିରୁ ଧାନ କୁଟି ସାରିଲା ପରେ ଏମିତି ଚାଉଳ ବାହାରେ ବୋଲି ମୁଁ କେବେ ଜାଣି ନଥିଲି। ନମସ୍କାର ସାଙ୍ଗମାନେ, ମୁଁ ଆସି ଘରେ ଦେଖେ ତ ମୋ ବୋଉ ତାର ଧାନ କୁଟା ଚଲେଇଛି। କୋଉଥିରେ? ନା ଢିଙ୍କିରେ। ଢିଙ୍କିରେ କେମିତି କୁଟା ଯାଏ ତାର ପ୍ରୋସେସିଂଟା ଟିକେ ଦେଖନ୍ତୁ। ମୋ ବୋଉ ଏକୁଟିଆ ଧାନ କୁଟିବାର ଦେଖିକି ମୋତେ ଜମା ଭଲ ଲାଗିଲାନି। ମୁଁ ତ ଜାଣିନି, ମୁଁ ବି ଫାର୍ଷ୍ଟ ଟାଇମ୍ ଚଢ଼ିଗଲି ଢିଙ୍କି ଉପରେ। ମୁଁ କିଛି ସମୟ କୁଟି ସାରିଲା ପରେ ମୋ ବଡ଼ ବୋଉ ବି ଆସି ପହଞ୍ଚି ଯାଇଥିଲେ। ସିଏ ଧାନ କୁଟେଇଲେ। ମୁଁ କ'ଣ କଲି ନା, ଏଠି ଗୋଟେ ସପୋର୍ଟ କିଛି ଦରକାର, ମୁଁ ଗୋଟେ ଦଉଡ଼ି ଆଣିକି ଧରିବା ପାଇଁ ଟଙ୍ଗେଇ ଦେଇଥିଲି। ଯାହା ବି ହେଉ, ଦଉଡ଼ିଟା ଆମକୁ ଏତେ ସାହାଯ୍ୟ କରେ ବୋଲି ମୁଁ କେବେ ଜାଣି ନଥିଲି। ଦଉଡ଼ିଟାକୁ ଧରିକି ଆମେ ବଡ଼ ବୋଉର ମୋର ଧାନ କୁଟିବାରେ ପୁରା ଲାଗି ପଡ଼ିଥିଲୁ। ମୋ ବୋଉ ଏପଟେ ଧାନକୁ କ'ଣ ତା ଭିତରୁ ବାହାର କରିଦେଉଛି, ଫେର ତା ଭିତରେ କ'ଣ ଧାନଟାକୁ ଫେର ଦେଇଦେଉଛି। ମୁଁ ତ କିଛି ଜାଣିପାରୁନି। ଏମିତି କିଛି ସମୟ ପରେ ଧାନ ଆମର ଫାଇନାଲି ଅଧାରୁ ଅଧିକ କୁଟି ହେଇ ସାରିଲାଣି। ତାପରେ ମୁଁ ମୋ ବୋଉକୁ ପଚାରେ ତ ମୋ ବୋଉ କହୁଛି, ହଁ ହେଇଗଲାଣି। ଫାଇନାଲି ଧାନରୁ ଚାଉଳ ହେଇସାରିଲା ପରେ ମୋ ବୋଉ କ'ଣ କଲା ନା, ତାକୁ ଟିକେ ପାଛୁଡ଼ି ଦେଲା। ମୁଁ କ'ଣ କଲି ନା, ଟିକେ ହାତ ମାରିକି ଦେଖେ ତ ଓରେ ବାପା, ପୁରା ଗୋଟା ଚାଉଳ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଗୁଲଗୁଲିଆ ଲାଇକ୍ ସହିତ ସୁଲସୁଲା କମେଣ୍ଟଟେ ଦେଇଦେବେ।